ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଏକ ନୂତନ ଭିଡ଼ିଓକୁ। ଏହି ଭିଡ଼ିଓ ମାଧ୍ୟମରେ ଆପଣ ଜାଣିବାକୁ ପାଇବେ କି ଆପଣ ବହୁତ ଖୁସି ଖବର ଅଛି, ଯାହାକି ବର୍ତ୍ତମାନ +2 ଯେଉଁମାନେ ପଢ଼ିବା ପାଇଁ ଯାଉଛନ୍ତି, +2ର ଆବେଦନ ପ୍ରକ୍ରିୟା ଆରମ୍ଭ ହେବା ପାଇଁ ଯାଉଅଛି। ଆଜିଠାରୁ ଆରମ୍ଭ ହେଲା ଆବେଦନ ପ୍ରକ୍ରିୟା। ତ ଏହାର ଶେଷ ତାରିଖ କେବେ ରହିବ ଏବଂ କେବେ ଆପଣ ଏଡ଼ିଟ୍ କରିପାରିବେ, କେବେ ଆପଣଙ୍କର ଇଣ୍ଟିମେସନ୍ ଲେଟର୍ ବାହାରିବ, ଏହି ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ବା ସମ୍ପୂର୍ଣ୍ଣ ତଥ୍ୟ ଆପଣ ଏହି ଭିଡ଼ିଓ ମାଧ୍ୟମରେ ପାଇପାରିବେ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଯେମିତିକି ଏଠାରେ ଆପଣ ଦେଖିପାରୁଥିବେ କି ଯେଉଁଟା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ରହିଛି, ଦେଖନ୍ତୁ, ଏଟା ଲେଖା ହେଇଛି ଯେ ଆପଣ ଆବେଦନ କେବେଠାରୁ କରିପାରିବେ ନା 24/5/2025 2ଟା ପିଏମ୍ ଠାରୁ ଆପଣ ଆବେଦନ କରିପାରିବେ। ତ ଆଜିଠୁ ମଧ୍ୟ ଆରମ୍ଭ ହୋଇସାରିଲାଣି ଆବେଦନ ପ୍ରକ୍ରିୟା। ଆପଣ ବ୍ୟସ୍ତ ହୁଅନ୍ତୁନି, ଫୁଲ୍ ପ୍ରୋସେସ୍ କେମିତି ଆପ୍ଲାଏ କରିବେ ତା ମଧ୍ୟ ଭିଡ଼ିଓ ମାଧ୍ୟମରେ ଆପଣ ପାଇପାରିବେ ନେକ୍ସଟ ଭିଡ଼ିଓରେ। ଦେଖନ୍ତୁ, last date of submission of online common application form, CAF, by applicant at student login ww.samsodisha.gov.in। ତ ଆପଣ ଲାଷ୍ଟ ଡେଟ୍ କେବେ ରହୁଛି ନା 30/6/2025 ବା 30 ଜୁନ୍ 2025 11ଟା 45 ପର୍ଯ୍ୟନ୍ତ ରହୁଛି, 11:45 ପିଏମ୍ ପର୍ଯ୍ୟନ୍ତ ରହୁଛି। ଠିକ୍ ଅଛି। ଏହାଛଡ଼ା publication of first selection merit list and downloading of intimation letter in the student login, ତ ଆପଣ 7/7/2025 11:45 ଏଏମ୍ ରହୁଛି ନା ଆପଣଙ୍କର ଯେଉଁ ଇଣ୍ଟିମେସନ୍ ଲେଟର୍ ବା ସିଲେକ୍ସନ୍, ଫାର୍ଷ୍ଟ ସିଲେକ୍ସନ୍ ଆସୁଛି, ତାହା 7 ଜୁଲାଇ 2025 11:45 ସୁଦ୍ଧା ଆସିଯିବ। ଏବଂ reporting of first selection application and admission updation at higher secondary school, ଆପଣ ଆଡ଼ମିସନ୍ ଯେଉଁ 7 ତାରିଖରେ ଆସିଥିବ ସିଲେକ୍ସନ୍, ତାହା 8ରୁ 14 ପର୍ଯ୍ୟନ୍ତ ବା 8 ଜୁଲାଇରୁ 14 ଜୁଲାଇ ପର୍ଯ୍ୟନ୍ତ କ'ଣ ହେବ ନା ଆଡ଼ମିସନ୍ ଚାଲିବ। ଏବଂ ଆପଣଙ୍କର 24/7/2025 ଅର୍ଥାତ୍ ଜୁଲାଇ 24 ତାରିଖ ଠାରୁ ଆପଣଙ୍କର କ୍ଲାସ୍ ଆରମ୍ଭ ହେବ। ଏହା ଛଡ଼ା ଆମର ସେକେଣ୍ଡ ସିଲେକ୍ସନ୍, ଥାର୍ଡ଼ ସିଲେକ୍ସନ୍ ଏମିତି ବହୁତ କିଛି ଆସେ। ଯେବେ ବି ଆସିବ, ଆପଣ ଆମ ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ ଏବଂ କେତେ କଟ୍ ଅଫ୍ ଗଲା, କେଉଁ କଲେଜରେ କେମିତି ଚେକ୍ କରିବେ, ତାହା ମଧ୍ୟ ଆପଣ ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆପଣ ନିଜେ କେମିତି ଅନଲାଇନ୍ରେ ଆବେଦନ କରିପାରିବେ, ତାହା ସମ୍ପୂର୍ଣ୍ଣ ଏବଂ ସମ୍ପୂର୍ଣ୍ଣ ତଥ୍ୟ ଆମେ ଆପଣଙ୍କୁ ଏକ ନୂତନ ଭିଡ଼ିଓରେ ପ୍ରଦାନ କରିବୁ। ସେଥିପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଫଳରେ ଏଇଭଳି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଆମେ ଯେଉଁ ଅପଲୋଡ଼ କରିବୁ, ଆପଣ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।